ଜଗନ୍ନାଥଙ୍କର ଚାରି ଦ୍ୱାରରୁ ଗୋଟିଏ ଦ୍ୱାର ବନ୍ଦ ଥିଲା ସେଇଟା ହେଉଛି ପଶ୍ଚିମ ଦ୍ୱାର ନହେଲେ ଉତ୍ତର ଦକ୍ଷିଣ ପୂର୍ବ ଖୋଲା ତେଣୁ ସେ ଦୃଷ୍ଟିରୁ ଯଦି ପଶ୍ଚିମ ଦ୍ୱାର ଖୋଲିବାକୁ ପ୍ରଶାସନ ଚାହାନ୍ତି ଦ୍ୱିତୀୟ କଥା ହେଲା ପ୍ରଭୁ ଯଦି ସ୍ୱପ୍ନରେ ନିର୍ଦ୍ଦେଶ ବଡ଼ପଣ୍ଡାକୁ ଦିଅନ୍ତି ତାହେଲେ ଆମେ ଓଡ଼ିଶାବାସୀ କିଛି କରିପାରିବାନି ସେ ଖୋଲିଲେ କୌଣସି ଅସୁବିଧା ନାହିଁ ନହେଲେ ଆମେ ଯେ ମତାମତ ଦେବା ହଁ ଖୋଲା ଯାଉ ବୋଲିକି ସେ ସମ୍ଭବପର ନୁହେଁ ତେଣୁ ଜନସାଧାରଣ ଓଡ଼ିଶାର ଯେଉଁ ସାଢ଼େ ଚାରି କୋଟିରୁ ପାଞ୍ଚ କୋଟି ଲୋକ ତାହା ସହିତ ଓଡ଼ିଶାର ମୁଖ୍ୟ ପରିଚାଳନା କମିଟିର ଯିଏ ମେମ୍ବର ଅଛନ୍ତି ପୁରୀ ବଡ଼ଦେଉଳ ଜଗନ୍ନାଥଙ୍କର ତାଙ୍କ ମତାମତ ଶେଷ କଥା ହେଲା ବଡ଼ପଣ୍ଡାକୁ ତାଙ୍କର ନିର୍ଦ୍ଦେଶ ଦେବେ କି ବଡ଼ପଣ୍ଡା ଯଦି କହନ୍ତି ହଁ ପୁରୀ ପଶ୍ଚିମ ଦ୍ୱାରା ଖୋଲାଯାଉ ତାହେଲେ ଖୋଲିବା ଆମର ଆଉ କିଛି ଆପତ୍ତି ନାହିଁ କାହିଁକି ବନ୍ଦ ଥିଲା ଆମେ ତ କହିପାରିବାନି ସେ ପ୍ରଭୁଙ୍କ ଆଇନ ଅନୁସାରେ ସେ ତାହେଲେ ବନ୍ଦ କରିଥିଲେ ପ୍ରଭୁଙ୍କର ନୀତି ରୀତିକାନ୍ତି ଦ୍ୱାରା ବନ୍ଦ କରିଥିଲେ ବର୍ତ୍ତମାନ ପ୍ରଭୁ ନିର୍ଦ୍ଦେଶ ଦେବେ କି ନାହିଁ ସେ କଥା ଆମେ ତ କହିପାରିବା ନାହିଁ ଦ୍ୱିତୀୟ କଥା ହେଲା ମୁଁ ଗୋଟିଏ ସବୁବେଳେ ଭାବୁଛି ପୁରୀ ବଡ଼ଦେଉଳରେ ଷାଠିଏ ଫୁଟି ଫୁକ ପାଣି ବୁଲିଲା ବେଳେ ପଣ୍ଡା ଆଖିରେ ମୁହଁରେ ବିଣ୍ଡା ଦେଇକରି ବା କପଡ଼ା ଗୁଡ଼ାଇକରି ନୈବେଦ୍ୟ କରନ୍ତି ସେ ଚଉଳିରେ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଦେଖାଗଲେ ସେ ପ୍ରସାଦ ସମସ୍ତେ ପାଇବେ ଯେଦିନ ଦେଖା ନଯିବେ ସେଦିନ ବିଷାକ୍ତ ହୋଇଯାଏ ତ ପୋତା ଯାଏ ତେଣୁ ସେଠିକାର ବଡ଼ ହେଉଛନ୍ତି ବଡ଼ପଣ୍ଡା ଦ୍ୱିତୀୟ କଥା ହେଲା ଆମର ଓଡ଼ିଶାର ରାଜା ହେଲେ ଦିବ୍ୟସିଂହ ଦେବ ଗଜପତି ମହାରାଜା ସେ ଗଜପତି ମହାରାଜାଙ୍କୁ ନିର୍ଦ୍ଦେଶ ମିଳୁ ତା' ସହିତ ବଡ଼ପଣ୍ଡାକୁ ନିର୍ଦ୍ଦେଶ ମିଳିଲା ପରେ ତାଙ୍କର ଯାହା ବିଚାର କରିବା କଥା ସେ କହିଲେ ଚାରିଦ୍ୱାର ଖୋଲିବା ପାଇଁ ଦାବି ହେଲେ ଭକ୍ତଙ୍କର ତିନିଟା ଦୁଆର ଯିବା ପାଇଁ ଭିଡ଼ ହେଉଛି ପୁଣି ଚାରି ଦୁଆର ହେଲେ ବି ସେଇ ଭିଡ଼ ହେବ ଭିଡ଼ କେବେ କମିବ ନାହିଁ ପ୍ରଭୁଙ୍କର ଏମିତି ଦୟା ଅଛି କେବଳ ଓଡ଼ିଶାବାସୀ ନୁହେଁ ବର୍ତ୍ତମାନ କହିବାକୁ ଗଲେ ସାରା ବିଶ୍ୱରେ ବା ପୃଥିବୀ ସାରା ଲୋକ ବଡ଼ ଦେଉଳକୁ ଆସୁଛନ୍ତି ଠାକୁରଙ୍କୁ ଦର୍ଶନ କରୁଛନ୍ତି ତୃତୀୟ କଥା ହେଲା ପୁରୀ ଦେଉଳର ଉଚ୍ଚତା ସହିତ ଅନ୍ୟ ଦେଶମାନଙ୍କରେ ଦେଶ ପ୍ରଦେଶରେ ଏତେ ବଡ଼ ଦେଉଳ ଉଚ୍ଚତା କେଉଁଠି ନାହିଁ ତାକୁ ବି କିଏ ତିଆରି କରିଥାଏ ତାହା ବି ଆମେ କହିପାରିବୁ ନାହିଁ ତେଣୁ ସମସ୍ତଙ୍କର ଇଚ୍ଛା ଯଦି ପୂରଣ ସେ ଜଗନ୍ନାଥ କରିବେ ତାହେଲେ ସେ ଖୋଲିଲେ କିଛି କଥା ନାହିଁ ହେଲେ ଆମେ ଯେ ସାଧାରଣ ଲୋକ ସବୁ କହିବା ହଁ ଖୋଲିଦିଅ ଯେଉଁ ଜନତା କହୁଛନ୍ତି ଯେଉଁ ସାଢ଼େ ଚାରି କୋଟି ଲୋକ କି ପାଞ୍ଚ କୋଟି ଲୋକ ଓଡ଼ିଶାବାସୀ ସେମାନେ କହୁଛନ୍ତି ତାଙ୍କ ଇଚ୍ଛା କିନ୍ତୁ ବଡ଼ପଣ୍ଡା ଆଉ ଆମର ରାଜାଙ୍କୁ ନିର୍ଦ୍ଦେଶ ଦେଲେ ସେଇଟା ଖୋଲିଲେ ଚଳିବ ନହେଲେ ଆମ ଦ୍ୱାରା ଯେ ଆମେ କହିବା ଜବରଦସ୍ତ କରିକି ସେଇଠି ପ୍ରଶାସନକୁ କହିବା ନା ତୁମେ ଖୋଲ ଆମେ ଯିବା ଆସିବାରେ ବ୍ୟତିକ୍ରମ ହେଉଛି ଆମେ ଯାଇପାରୁନାହୁଁ ଲୋକ ଭିଡ଼ ହେଉଛି ତେଣୁ ଆଉ ଗୋଟେ ଦ୍ୱାରା ଖୋଲୁଦେଲେ କିଛି ଲୋକ ଭିଡ଼ କମିଯିବେ ସେ ଦ୍ୱାରଟା ଯଦି ଠାକୁରଙ୍କର ନିର୍ଦ୍ଦେଶ ହେବ ହୁଏତ ଖୋଲିଲେ ଠିକ୍ ହେବ ଠାକୁର ନିର୍ଦ୍ଦେଶ ଦେବେ ବଡ଼ପଣ୍ଡାକୁ ଆଉ ଦ୍ଵାରା ଆମର ଦିବ୍ୟସିଂହ ଦେବ ରାଜା ଯିଏ ଛେରା ପହଁରା କରୁଛନ୍ତି ଯିଏ ଛେରା ପହଁରା କଲେ ରଥ ଚାଲେ କଲା ପରେ ଚାଲେ ତାଙ୍କୁ ହିଁ ନିର୍ଦ୍ଦେଶ ଦେଲେ ହୋଇପାରିବ ସ୍ୱପ୍ନରେ ଜାଣନ୍ତୁ ଯେ ଏମିତି ଜାଣନ୍ତୁ ଆମେ କିଛି କହିପାରିବାନି মন্ত্ৰী কণ কৰি বৰষা পুনি আৰু নেতা আছিলে পু গোটেই মন্ত্ৰী আছিলে নাই এই মানে জবৰদস্ত কৰি খুলিব ঠাকুৰকৈ নিৰ্দেশ নাপাইকি সেইটোৱে মই সম্ভৱ বুলি ভাবো ন ঘটনা ঘটুচি সবুপ্ৰাৰ পুলিচ প্ৰশাসন ৰোঁ মোবাইল লকৰ ৰখি গলা পৰেবি সেই ভিডিঅ' ভাইৰাল হ'ল ফটো উঠা হেৰি ক'ৰবাত যাওঁ কণ কৰোঁ প্ৰশাসন যিয়ে প্ৰশাসন ৰে তাৰ কিছু টেৰ পাওঁ নাহু সেইটা সেই প্ৰভুকৰ লীলা কাহি যাওঁ কেমি যাওঁ সেই তাৰ জানিছে କେବଳ ଆମକୁ ବଞ୍ଚେଇବାରେ ଗୋଟିଏ ଠାକୁର ସେ ହେଲେ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଯିଏ ଅଛନ୍ତି ତେଣୁ ବଳଭଦ୍ର ତ ଏତେ ଆଗକୁ ଯାଆନ୍ତି ନାହିଁ ଜଗନ୍ନାଥଙ୍କୁ ସମସ୍ତେ ଡାକୁଛନ୍ତି ତଥାପି ବଳଭଦ୍ର ବଡ଼ ତା'ପରେ ଜଗନ୍ନାଥ ସୁଭଦ୍ରା ତେଣୁ ତାଙ୍କ ନିର୍ଦ୍ଦେଶ ନହେଲେ ଆମେ ଯାହା କରିବା ମୁଁ ନିଜକୁ ନିଜେ ଭାବୁଛି ଯେ ସେଇଟା ଆମକୁ ସମ୍ଭବପର ବୋଲି ମୁଁ ଜାଣିପାରୁନାହିଁ କହିହେବନି ଘଟିବ ପଥର ବଡ଼ଦେଉଳରୁ ଖସିଲା ଦକ୍ଷିଣ ପାଖରେ ଅଛି କାନରେ ସାଁ ସାହାଁ ହେଉଛି କାନ ଦେଲାପରେ কৌশে শিল্পী বা কোণ বৈজ্ঞানিক জানি পারু না যে দেউলর পথর কেউ খসছে বা কেউ খন্ডিয়া হয়েছি তার অক্ষুন্ন অবস্থায় মন্দির দেখিলে ভিতরে সবুড়ে সমান রয়েছে কোটি কৌশি জায়গায় যে এইটা খেয়ে হয়েছে খাল অ পথরটা খুব সে পথর ওজন কেতে টন হব তাহি কিন দ্বিতীয় কথা পথর খসলাপরে তাকু কোনসি ইঞ্জিনিয়র বা কৌশি বৈজ্ঞানিক লোক কমিটি দক্ষিণপারে শুয়াইলে কাহ সাহায্য তাহলে আমি দেখি

ଆଉ ନେତାମାନଙ୍କ କଥା ତ ମୁଁ ତ ନେତାଗିରିନୁ କରେ ନାହିଁ କି ବା ରାଜନୀତିର ଦୂରରେ ଭୋଟ୍ ଖଣ୍ଡିଆ ଦିଏ ଯେହେତୁ ଆମ ଖତି ଆଣିଲେ ଓଡ଼ିଶା ସରକାର ଅଛି ବା ଆମେ ଭୋଟରାଇ କାର୍ଡ଼ ପାଇଛି ଦେବାର ଅଧିକାର ଅଛି ନ ଦେବାଟା ଠିକ ନୁହେଁ ତେଣୁ ଆମେ ଦେବୁ କେଉଁ ନେତା କିଏ କ'ଣ ବଡ଼ ବୋଲି କହିକି ଯିଏ ଖୋଲିଦେବେ ସେ କଥା ସେ ତାଙ୍କର ବୁଝିବେ